ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ ଖାରବେଳନଗର ଥାନା ପୋଲିସ ଟୁଟୁକୁ ଗିରଫ କରିଛି। ଟୁଟୁ ନାୟକ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା। ଟୁଟୁ ନାୟକଙ୍କୁ 354, 294, 341, 323 ଦଫାରେ ଗିରଫ କରାଯାଇଥିବା ନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଶୁକ୍ରବାର ମହିଳା ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ ପ୍ରଯୋଜକ ଟୁଟୁ ନାୟକ। ଏନେଇ ଶୁକ୍ରବାର ଖାରବେଳନଗର ଥାନାରେ ମହିଳା ସାମ୍ବାଦିକ ଏତଲା ଦେଇଥିଲେ। ସୂଚନାଯୋଗ୍ୟ ଯେ, ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଥିଲା। ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ସହ ଦୁର୍ବ୍ୟବହାର ଅଭିଯୋଗ ହୋଇଥିଲା। ଶୁକ୍ରବାର ଏକ ଓଡ଼ିଆ ଫିଲ୍ମ ପ୍ରିମିୟର ଶୋ ପାଇଁ ସିନେ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରିମିୟର ଶୋ ଚାଲିଥିବା ବେଳେ ମହିଳା ସାମ୍ବାଦିକ ବାହାରକୁ ଆସିଥିଲା। ଅଭିନେତାଙ୍କ ବାଇଟ୍ ନେବା ପାଇଁ ମହିଳା ସାମ୍ବାଦିକ ଜଣଙ୍କ ହଲ୍ ପ୍ରବେଶ ପଥରେ ଠିଆ ହୋଇଥିଲେ। ଠିକ୍ ସେହି ସମୟରେ ପ୍ରଯୋଜକ ଟୁଟୁ ନାୟକ ପଛପଟୁ ଆସି ମହିଳା ସାମ୍ବାଦିକଙ୍କୁ ଥାପୁଡ଼ାଇ ଦେଇଥିଲେ। ଫଳରେ ତାଙ୍କ ବୁମ୍ ଓ ମୋବାଇଲ ତଳେ ପଡ଼ିଯାଇଥିଲା। ପରେ ସେ ବୁମ୍ ନ ଉଠାଇ ଓଲଟା ତାଙ୍କ ଗାଲରେ ଚାପୁଡ଼ା ମାରି ସେଠାରୁ ପଳାଇ ଯାଇଥିଲେ। ଏସବୁ ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ଟୁଟୁ ନାୟକଙ୍କ ଏଭଳି ଦୁର୍ବ୍ୟବହାର ପରେ ମହିଳା ସାମ୍ବାଦିକ ଜଣକ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପୂରା ଘଟଣା କହିଥିଲେ। ଏଥିସହ ଟୁଟୁ ନାୟକଙ୍କ ବିରୋଧରେ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ମଧ୍ୟ ଦେଇଥିଲେ ମହିଳା ସାମ୍ବାଦିକ। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ସେ କହିଥିଲେ, ମୁଁ କ'ଣ ଗୁଣ୍ଡା? ସେ ଗେଟ୍ ପାଖରେ ଠିଆ ହୋଇଥିବାରୁ ମୁଁ ତାକୁ ଥଟ୍ଟା ମଜାରେ ସାଇଡ୍ ଦେବାକୁ କହିଥିଲି। ଗଣମାଧ୍ୟମ ସମସ୍ତ ସାମ୍ବାଦିକଙ୍କୁ ମୋ ପରିବାର ବୋଲି ଭାବେ। ତେଣୁ ମୁଁ କାହାକୁ ଦୁର୍ବ୍ୟବହାର କରିନାହିଁ। ତେବେ ଟୁଟୁ ନାୟକଙ୍କ ବିରୋଧରେ ପୂର୍ବରୁ କାଷ୍ଟିଂ କାଉଚ୍ ଅଭିଯୋଗ ଆସିଥିଲା ବେଳେ ଏବେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସେ ଗିରଫ ହୋଇଥିଲା।